ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିକେନ୍ ହେବ ବୋଲି ବାପା ଆଜି ମାର୍କେଟରୁ ଚିକେନ୍ ନେଇଆଇଥିଲେ, ଯାହାକୁ ମୁଁ ଧୋଇ ଧାଇକି ମ୍ୟାରିନେଟ୍ କରି କିଛି ସମୟ ରଖିଦେଇଥିଲି। ତାପରେ କଡ଼େଇ ବସେଇକି ଆଗ ତେଲ ପକେଇକି ଆଳୁକୁ ଫ୍ରାଏ କରିଦେଇଥିଲି। ତାପରେ ପୁଣି ଯାଇକି ଚିକେନ୍କୁ ନେଇକି ସେଇ କଡ଼େଇରେ ଫ୍ରାଏ କରିଦେଇଥିଲି, କାହିଁକିନା ଏମିତି ଫ୍ରାଏ କରିକି ରୋଷେଇ କଲେ ବହୁତ ଟେଷ୍ଟି ହୁଏ। ମସଲା ବି ଏପଟେ ପୁରା ବଟା ହେଇକି ରେଡ଼ି ହେଇଯାଇଛି। ଆମର ଚିକେନ୍ ହେବ ମାନେ ଚୁଲିରେ ତ ରୋଷେଇ ହୁଏ, ତାହା ସହ ଶିଳରେ ବଟା ହୁଏ। ଆପଣମାନେ କମେଣ୍ଟରେ ମୋତେ କହିବେ, ଶିଳ ବଟା ସହ ଚୁଲି ରୋଷେଇ ବହୁତ ଟେଷ୍ଟି ହେଇଥାଏ ନା ଗ୍ୟାସ୍ ଅପେକ୍ଷା? ତ ଏପଟେ ପୁରା ମସଲା ସବୁ କଷିକି ରେଡ଼ି ହେଇଗଲାଣି, ଅଦା, ରସୁଣ, ପିଆଜ ବି। ଆଉ ମସଲାରେ କେବଳ ଆମର ମିଟ୍ ମସଲା ପଡ଼େ, ଆଉ କିଛି ବି ଅଲଗା କିଛି ମସଲା ପଡ଼େ ନାହିଁ। ଚିକେନ୍ କଷା ଏପଟେ ଚାଲିଛି। ସେପଟେ ପାପୁ ପୁରା ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି ଆଉ ଚିକେନ୍ର ବାସ୍ନା ଶୁଣିକି ସେ କହୁଛି, "ମାମା, ଆଜି ଚିକେନ୍ ହେଇଛି ଘରେ ଆଉ ମୋତେ ଦିଅ, ମୁଁ ଖାଇବି।" ତ ସେ କେବଳ ଚିକେନ୍ ଖାଇକି ଯାଇକି ଶୋଇପଡ଼ିଥିଲା, ଆଉ କିଛି ଖାଇନଥିଲା। ତରକାରୀ ଏଠି ରେଡ଼ି ହେଲା ପରେ କେବଳ ହୋମମେଡ଼୍ରେ ଆମେ ଡାଲଚିନିର ଟିକେ ବାଟିକି ଆଉ ତା ସହ ମରିଚ ଗୁଣ୍ଡ ଟିକେ ଦେଇ ଦେଇଥିଲୁ। ଆଉ ତରକାରୀ ତ ମୋତେ ଯାହା ଦେଖି ମୁଁ ଲୋଭ ସମ୍ଭାଳି ନପାରି ମୁଁ ଯାଉଛି ଖାଇବି। ଆଉ ମୋ ଭିଡ଼ିଓ ଟିକେ ଆପଣ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।